हेलो दोस्तों, जनता कि आप को मैं प्रॉमिस कर दिली संबलपुरी ड्रेस गाउन सलवार सेट और आगे मन को लगे कुर्ती पैजामा नहीं करमी आप को लगे आसमी ताहले आज ही आप को वेलकम करूँ जाए सेन्ता किसी नुआ डिजाइन और शाढ़ी शाढ़ी तो आम सब बेले देखुचु आज किसी नुआ डिजाइन रे आपन को मैं वेलकम कर जाए आपन को जब पसंद लगवा ताहले मैं नंबर दे दीचे आमर जेन मैंने आपन को सेल करेंगे ए जे गोटे पीस सिंगल पीस किंबा आप रिसेलिंग करवा चाहूँ ताहले कंटाक्ट करके नहीं पार्बे से मोर आंटी आन और मुझे नंबर दे ଦେଇଛେଁ ତାହେଲେ ଦେଖୁନ୍ କେତେଟା ଡିଜାଇନ୍ ସମ୍ବଲପୁରୀ ଯେନ୍ ରହୁଛେ ଗାଉନ୍ ମାନେ ଆପଣଙ୍କୁ ଦେଖାମି ମୁଇଁ ଆପଣ ଦେଖୁଥିବେ କେନ୍ତା ଡିଜାଇନ୍ ମାନେ ରହୁଛେ କେନ୍ ପ୍ରକାର କ୍ୱାଲିଟି ରହୁଛେ ତାର ଇଟାକି ଯେନ୍ ଆମର ଡିଜାଇନର ମାନେ ଅଛନ୍ ବିଲକୁଲ ନୂଆ ନୂଆ ଡିଜାଇନ୍ ମାନେ ତିଆରି କରୁଛନ୍ ଆମେ ତ ଯେତେବେଳେ ଘିନୁଛୁ ମୋବାଇଲ ଫୋନ୍ କିମ୍ବା କାଣା ଗୋଟେ ସାମସଙ୍ଗ ମୋବାଇଲ ଆପଲ୍ ଭିଭୋ ଆଇଫୋନ୍ ଯେତେ ବି କମ୍ପାନୀ ଅଛେ ସବୁ ବ୍ରାଣ୍ଡେଡ଼ କମ୍ପାନୀ ଆମେ ପସନ୍ଦ କରୁଛୁ କିନ୍ତୁ ସମ୍ବଲପୁରୀ ଗୋଟେ ଏଜ୍ ସେଟା ତାର ଜନମ ହେବାର ଦିନୁ ସମ୍ବଲପୁରୀ ଶାଢ଼ୀର ସେଟା ଗୋଟେ ଏଜ୍ ଗୋଟେ ବ୍ରାଣ୍ଡ ଆପଣ ଦେଖିପାରୁଥିବେ କେତେ ପ୍ରକାର ପ୍ରକାର ସମ୍ବଲପୁରୀ ଢିଲା ରହୁଛେ ସମ୍ବଲପୁରୀ ଗାଉନ୍ ଆପଣ ଇ ଜାଗାରେ କେତେ ଭଳିଆ ଡିଜାଇନ୍ ରହୁଛେ ଆପଣ ଦେଖିବେ ଏଇଟା ଯେନ୍ଟା ପସନ୍ଦ ଲାଗୁଛେ ଅର୍ଡ଼ର କରିବେ ଲାଇଟ୍ ଲାଗି ଟିକେ ଟିକେ ଫରକ ରହିବା କଲର୍ର ନହେଲେ ସମ୍ବଲପୁରୀ ଡ୍ରେସ୍ ଯେ ରହୁଛେ ବିଲକୁଲ ପୁରି ସେମ୍ ଟୁ ସେମ୍ ବହୁତ ବଢ଼ିଆ କ୍ୱାଲିଟି ରହିଛି ତାର ଏତିକି ହେନ୍ତି ୱାର୍ଲଡ ଫେମସ୍ ସମ୍ବଲପୁରୀ ଶାଢ଼ୀ ସମ୍ବଲପୁରୀ ଡ୍ରେସ୍ ବୋଲିକି ନେଇ କୁହାଯାଏ ତାର କିଛି କ୍ୱାଲିଟି ରହିଛି ଯେନ୍ଟା ବି ତିଆରି ରହୁଛେ ବହୁତ ମେହନତ ଲାଗୁଛେ ସେଟାକି ଫେର ଆମର ଡିଜାଇନର ଭାଇମାନେ ଭଉଣୀମାନେ ଯେନ୍ ତିଆରି କରୁଛନ୍ ବହୁତ ମେହନତରେ ତିଆରି କରୁଛନ୍ ଏଇଟାକି ଆପଣ ନେଇକରି ବାହାର ସାଇଟ୍ରେ ସେଲ୍ କରିପାରିବେ ଆପଣ ନିଜର ଏରିଆରେ ସେଲ୍ କରିପାରିବେ ଆପଣ ଯଦି କଷ୍ଟମର ତାହେଲେ ଏଇଟାକି କିଣିପାରିବେ ଆଉ ବହୁତ ବଢ଼ିଆ ରହୁଛି କ୍ୱାଲିଟି ଏଇଟା ଯେନ୍ ଡ୍ରେସ୍ ପିସ୍ ମାନେ ରହୁଛେ ସବୁ ସାଇଜ୍ର ଆଭେଲେବୁଲ୍ ଅଛେ ଯେନ୍ତାକି 40, 42, 43, 45, 46, 48, 48 ଯାକ ଯେତେ ବି ସାଇଜ୍ ଅଛେ ସବୁ ସାଇଜ୍ର ଆଭେଲେବୁଲ୍ ଅଛେ ଆପଣ କେନ୍ସିଟା ବି ପସନ୍ଦ ଲାଗୁଛେ କଣ୍ଟାକ୍ଟ କରୁନ୍ ନମ୍ବର ଦିଆଯାଇଛେ ଅର୍ଡ଼ର କରୁନ୍ ରିସିଭ୍ କରିବେ ଆମେ ରିସିଭ୍ କରମୁ ଆପଣଙ୍କଟା ଅର୍ଡ଼ର ଆଉ ଦେଖମା ବହୁତ ବଢ଼ିଆ ବଢ଼ିଆ ସମ୍ବଲପୁରୀ ଗାଉନ୍ ତ ଦେଖିପାରୁଥିବେ କେନ୍ତା ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ରହୁଛେ ଯେନ୍ତାକି ମିଲନ ସଫ୍ଟା ଡିଜାଇନ୍ ଆରୁ ଇତାର ଯେନ୍ ରହୁଛେ ପେପର ପେପର ମିକ୍ସିଂ ବହୁତ ବଢ଼ିଆ କ୍ୱାଲିଟି ରହିଛି ଇତାର ଆଉ ଆଗକେ ବି ଦେଖମା ବହୁତ ପ୍ରକାର ଡିଜାଇନ୍ ତ ଇତାର ଯେନ୍ କ୍ୱାଲିଟି ମାନେ ରହୁଛେ ସବୁ 120 ନମ୍ବର ଫାଇନ୍ ସୂତାରେ କ୍ୱାଲିଟି ବହୁତ ଜବରଦସ୍ତ ରହୁଛେ ଏଇଟା ଯେନ୍ ଦେଖୁଥିବେ ସମ୍ବଲପୁରୀ ଡ୍ରେସ୍ ଭାଇମାନଙ୍କର ଲାଗି ଏଇଟା ସବୁ ପ୍ରକାର କ୍ୱାଲିଟି ରହୁଛେ ତାର ଉପରେ ପେପର ଡିଜାଇନ୍ ଆମେ ମିଲନ ଡିଜାଇନ୍ ବି ନେଇକିରି ଆସମା ଆଉ ଯେନ୍ ଗାଉନ୍ ମାନେ ରହୁଛେ ଏଇଟା ବି ତାର କ୍ୱାଲିଟି ଜବରଦସ୍ତ ରହୁଛେ ସମ୍ବଲପୁରୀର ଆରୁ ବହୁତ ବଢ଼ିଆ କ୍ୱାଲିଟି ରହୁଛେ ଏଇଟା ଦେଖିପାରୁଥିବେ ଏଇଟା କେନ୍ସିବିଟା ଆପଣ ଅର୍ଡ଼ର କରିପାରିବେ ଅନଲାଇନ୍ ଆପଣଙ୍କର ଘରକେ ପହଞ୍ଚିଯିବା ଆମେ ପଠେଇଦେମୁ ଆପଣଙ୍କର ଘରକେ ପେମେଣ୍ଟଟା ଫାଷ୍ଟ ଅପସନ୍ ଦିଆହେଇଛି ଆପଣ ପେମେଣ୍ଟ କରିବେ ତାପରେ ଆମେ ଆପଣଙ୍କୁ ପଠେଇଦେମୁ ଆପଣଙ୍କୁ ଗୋଟେ ଟ୍ରାକିଂ ନମ୍ବର ଦିଆଯିବା ଯେନ୍ଟାକି ଆପଣ ଟ୍ରାକ୍ କରିପାରିବେ ଆପଣ ଅର୍ଡ଼ର କରିଥିବା ଜିନିଷ ଆପଣଙ୍କ ପାଖେ କେତେବେଳେ ପହଞ୍ଚିବା କେତେ ଟାଇମ୍ ଲାଗୁଛି କେତେ ଦୂର ପହଞ୍ଚିଲାନ ଆପଣ ଜାଣିପାରିବେ ମୋବାଇଲରେ ଜାଣିପାରିବେ ଖାଲି ଇଣ୍ଟରନେଟ୍ କନେକ୍ସନ୍ ଆପଣଙ୍କର ମୋବାଇଲରେ ଅନ୍ କରିକି ଆପଣ ଜାଣିପାରିବେ ଗୁଗୁଲରେ ସର୍ଚ୍ଚ କରିକି ଜାଣିପାରିବେ ଆମେ ସେନ୍ତା ଟ୍ରାକିଂ ନମ୍ବର ବି ଦେମୁ ଆପଣଙ୍କୁ ଆଉ ଆପଣ ଅର୍ଡ଼ର କରୁନ୍ ମୋର ନମ୍ବର ବି ମୁଇଁ ଦେଇଦେଇଛି ଆପଣ ଡାଇରେକ୍ଟ ମୋର କଣ୍ଟାକ୍ଟ କରିପାରିବେ ଆଉ ମୋର ଆଣ୍ଟି ଯେନ୍ଟାକି ଆପଣଙ୍କୁ ସମ୍ବଲପୁରୀ ଡ୍ରେସ୍ ଦେବେ ଆଉ ଶାଢ଼ୀ ତ ଆପଣ ମୋ ଠାନୁ ପାଇପାରିବେ ସେଟା ଆପଣ ସେଠାନୁ ବି ପାଇପାରିବେ ଆଉ ଶାଢ଼ୀଟା ଆମର ପାଇପାରିବେ ତାହେଲେ ତାଙ୍କ ନମ୍ବର ବି ଦିଆଯାଇଛେ ମୋର ନମ୍ବର ଆମର ସମ୍ବଲପୁରୀ ଶାଢ଼ୀ ଲର୍ଣ୍ଣିଂ କରିଛି ନମ୍ବର ବି ଦିଆଯାଇଛି ଆପଣ କଣ୍ଟାକ୍ଟ କରିବେ ଦେଖିବେ କେନ୍ସିଟା ବି ଅର୍ଡ଼ର କରିବେ ତାହେଲେ ଦେଖୁନ୍ ବହୁତ ପ୍ରକାର ଡିଜାଇନ୍ର ଆଭେଲେବୁଲ୍ ଅଛି ଆମର ପାଖେ ଏଇଟା କେନ୍ସିଟା ବି ଆପଣ ବାହାର ସାଇଡ଼୍ ବି କିଣିବେ ଆଜି ଆପଣ ସପିଂ ମଲ୍ ଦେଇଛନ୍ ଆଜି ଆପଣଙ୍କର ଦୋକାନ ଅଛି କିମ୍ବା ଆପଣ ଆପଣ ବାହାର ସାଇଡ଼୍ କିଛି କିରି ବିକିବା ଲାଗି ଚାହୁଁଛନ୍ କେନ୍ସିଟା ଅର୍ଡ଼ର କରୁନ୍ ଅନଲାଇନ୍ ବିକିବା ଲାଗି ଚାହୁଁଛନ୍ ଅର୍ଡ଼ର କରୁନ୍ ସବୁ ତିଆରି ହେଉଛି ଏ ଜାଗାରେ ତାହେଲେ ବହୁତ ପ୍ରକାର ଡିଜାଇନ୍କେ ଆମେ ନେଇକିରି ଆସିଛୁ ଆଗକେ ବି ନେଇକିରି ଆସମା ଆଉ ନୂଆ ନୂଆ ଡିଜାଇନ୍ ଖବର ସମ୍ବଲପୁରୀ ସାଇଡ଼୍ରେ ନ୍ୟୁଜ୍ ଖବର ଆଣ୍ଡ ତାର ସବୁ ପ୍ରକାର ନ୍ୟୁ ଡିଜାଇନ୍ ଆଗକେ ଅନବକ୍ସିଂ ହେବା ଲାଗି ଯାଉଛେ କେନ୍ସିଟା ପସନ୍ଦ ଲାଗୁଛି ସ୍କ୍ରିନ୍ସଟ୍ ମାରୁନ୍ କିମ୍ବା ଆପଣଙ୍କ ହ୍ୱାଟ୍ସଆପ୍ରେ ଆପଣଙ୍କୁ ପଠେଇ ଦିଆଯିବା ଯେନ୍ଟା ଆପଣ ପସନ୍ଦ କରିବେ ସେଟା ଅର୍ଡ଼ର କରିବେ ଆପଣ ରିସିଭ୍ କରିବେ ଦେଖିପାରୁଥିବେ କେନ୍ତା ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ସମ୍ବଲପୁରୀ ଶାର୍ଟର ଯେନ୍ ରହୁଛେ ଡିଜାଇନ୍ ମାନେ ସେ ତାର କ୍ୱାଲିଟି ହିଁ କିଛି ଅଲଗା ରହୁଛେ ଯଦି ଆପଣଙ୍କୁ ଏଇ ପ୍ରକାର ରିଲେଟେଡ଼ ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଶ୍ଚୟ ଭିଡ଼ିଓକେ ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍କେ ଦେବେ ଦେବେ ରେଡ଼୍ କଲର୍ର ତାଦ୍ୱାରା ଆମେ ନେଇକି ଆସୁଥିବା ପ୍ରତ୍ୟେକ ଇନଫର୍ମେସନ୍ ନୋଟିଫିକେସନ୍ ଆସିଯିବା ଆପଣ ତାଦ୍ୱାରା ଜାଣିପାରିବେ ତାର କ୍ୱାଲିଟି ଆର୍ ଜବରଦସ୍ତ ରହିଛି ଆର୍ ଆପଣ ଜାଣିପାରିବେ ଆପଣ ଯଦି କେନ୍ସିଟା ବି ଅର୍ଡ଼ର କଲେ ଭଲ ବାହାରିଲା ତାହେଲେ ନିଶ୍ଚୟ ଆପଣ କମେଣ୍ଟରେ କହିବେ ଆପଣଙ୍କୁ କେନ୍ତା ଲାଗିଲା ସମ୍ବଲପୁରୀ ଶାଢ଼ୀ ରିଲେଟେଡ଼୍ ଆର୍ ସମ୍ବଲପୁରୀ ଡ୍ରେସ୍ ରିଲେଟେଡ଼୍ ସବୁ ଭିଡ଼ିଓ ଆମେ ନେଇକିରି ଆସୁଛୁ ବେହେରା ମାର୍କେଟ୍ ଯେନ୍ତାକି ସମ୍ବଲପୁରୀ ଶାଢ଼ୀ ଆଉ ଡ୍ରେସ୍ର ସବୁଥିରୁ ବିଶାଳ ବଜାରଟେ ବେହେରା ମାର୍କେଟ୍ ସେ ଜାଗାକି ଆପଣ ଭିଜିଟ୍ କରିବେ ସେ ଜାଗାରେ ସବୁ ଆଭେଲେବୁଲ୍ ଅଛି ବୁଢ଼ାକାରମାନେ ନିଜେ ଯାଇକିରି ସେଥିରେ ସେଲ୍ କରୁଛନ୍ ବେପାରୀମାନେ ସଂଗଠନମାନେ ସେଠାରେ ଉପସ୍ଥିତ ଅଛନ୍ ସମ୍ବଲପୁରୀ ଶାଢ଼ୀର ସବୁଥିରୁ ବଡ଼ ମିଟିଂ ସେଣ୍ଟର୍ ଯେନ୍ଟା ହେଉଛି ବେହେରା ମାର୍କେଟ୍ ସେ ଜାଗାକେ ଭିଜିଟ୍ କରିପାରିବେ ଆପଣମାନେ ଆରୁ ସେ ଜାଗାରେ ଅର୍ଡ଼ର ବି କରିପାରିବେ
ସେଟା ହେଉଛି ବେଷ୍ଟ ପ୍ଲେସ୍। କେନ୍ମାନେ ଧୁରିଆରେ ଅଛନ୍ ନା ଭିଜିଟ୍ କରିପାରିବା ଆପଣ, ଆମର ଥ୍ରୁରୁ ଯାଇପାରିବେ ସେଟା ଭିଜିଟ୍ କଲେ ବି ଆମେ ହେନୁ ଥିସୁଁ, ଆମର ସାଙ୍ଗେ ମିଟିଂ କରିପାରିବେ, ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ନ, ସେଟା ସେଫ୍ ପ୍ଲେସ୍ ହେ। ଆରୁ ବହୁତ ପ୍ରକାର ଆଭେଲେବୁଲ୍ ଅଛି, ସେଥିରେ ଭିଡ଼ିଓଟେ ବି ମୁଇଁ ଆପଣଙ୍କୁ ଦେଖେଇ ନେଉଛେ କେନ୍ତା ଭାବେ ସମ୍ବଲପୁରୀ ଶାଢ଼ୀର ଏଇଟା ଆଭେଲେବୁଲ୍ ଅଛି, ଆପଣ ଦେଖିପାରୁଥିବେ ବହୁତ ପ୍ରକାର ସମ୍ବଲପୁରୀ ଶାଢ଼ୀର ଆଭେଲେବୁଲ୍ ରହିଛି। ଏଇ ଜାଗାରେ ଲକ୍ଷ ଲକ୍ଷ ଟଙ୍କାର ସମ୍ବଲପୁରୀ ଶାଢ଼ୀ, କୋଟି କୋଟି ଟଙ୍କାର ସମ୍ବଲପୁରୀ ଶାଢ଼ୀ ଏଠାରେ ଆଭେଲେବୁଲ୍ ରହିବା। ଆଉ ଏଠାନେ ଆପଣ ନେଇପାରିବେ, ଆପଣଙ୍କ ଏରିଆରେ ବିକ୍ରି କରିପାରିବେ, ଯେନ୍ଟାକି ପସନ୍ଦ ଲାଗୁଛି ଆପଣ ସ୍କ୍ରିନଶଟ୍ ଦେଇକରି ମଗେଇ ପାରିବେ। ହେନ୍ତା କିଛି ନାଇଁନ, ଆମେ କାଣ ହେଉଛେ ଟ୍ରଷ୍ଟ ଆପଣଙ୍କର, ଆମେ ହେଉଛୁ ମିଡ଼ିଏଟର ଆପଣଙ୍କର ନିକେ ସବୁ ପ୍ରକାର ଆପଣଙ୍କର ଯେନ୍ ଜରୁରତ ରହୁଛି ସେଟାକେ ମେକଅପ୍ କରିବାର୍ ଲାଗି ଆମେ ଆମେ ଆସିଛୁ ଏଇ ଚ୍ୟାନେଲ୍ଟି। ଆରୁ ଆପଣଙ୍କୁ ଯେନ୍ ଯେନ୍ ଜିନିଷ୍ ଦରକାର ରହୁଛେ, ଆପଣ ଏଇ ଯେ ନିଜର ଏରିଆର କେହି ଯଦି କମନ୍ ମ୍ୟାନ୍ଟେ ବି ହଉ, ନିଜର ଏରିଆରେ 5-10 ଲୋକକୁ ବି ସେଲ୍ କରିପାରିବା, ସେମାନେ ବି ଏଇ ଚ୍ୟାନେଲ୍କେ ଯୋଡ଼ିକି ରହୁନ୍, ସବସ୍କ୍ରାଇବ୍ କରୁନ୍, ତା ନମ୍ବର ନଉନ୍, ଆପଣ ଆପଣଙ୍କ ଏରିଆରେ ବିକ୍ରି କରୁନ୍, ଆମର ନଉନ୍। ଆରୁ ଆପଣଙ୍କୁ କିଛି ବି ଅସୁବିଧା ହେଉଛେ ଆମକୁ କମେଣ୍ଟରେ କହୁନ୍, କାଣା ଆପଣଙ୍କ ପ୍ରୋବ୍ଲେମ୍ ହେଉଛେ। ଆମେ ଏକାଥରକେ ତ ସବୁ ପ୍ରୋବ୍ଲେମ୍ର ସଲ୍ଭ କରିନେପାରୁ, କିନ୍ତୁ ଆଗ୍କେ ନିଶ୍ଚୟ ସଲ୍ଭ ହେବା ସବୁ ପ୍ରୋବ୍ଲେମ୍ର। ଏ ଯେ ବ୍ରାଣ୍ଡ ସମ୍ବଲପୁରୀ ଶାଢ଼ୀ ଲର୍ଣ୍ଣିଂ କରୁଛି, ସବୁ ଜାଗାକେ ଆମେ ସବୁ ଖବର ପହଞ୍ଚାବାର ଚେଷ୍ଟା କରୁଛୁଁ, ଆର୍ ସମ୍ବଲପୁରୀ ଶାଢ଼ୀ ସବୁ ଜାଗାରେ ଆଭେଲେବୁଲ୍ ଦେଉଛୁ। ଆମେ କହିଦେଉଛୁଁ ସମ୍ବଲପୁରୀ ଶାଢ଼ୀ ଆର୍ ଡ୍ରେସ୍ ଏଇଟା ହେଉଛି ୱାର୍ଲଡ ଫେମସ୍, କିନ୍ତୁ ଏଇଟାକେ ଆକ୍ଚୁଆଲିରେ ୱାର୍ଲଡ ଫେମସ୍ ହେଇପାରୁଛି କାଁ, ସବୁ ଜାଗାରେ ପହଞ୍ଚେଇ ନେଇ ପାର୍ବା, ଏ ଚାଇନିଜ୍ ପ୍ରପର୍ଟି ମାନେ ସବୁ ଖାଇ ନେଲେନ, ଏଇଟାକୁ ନିଶ୍ଚୟ ଭଗାମା ଆମେ। ଆର୍ ସମ୍ବଲପୁରୀଟା କୁଟୀର ଶିଳ୍ପକେ ଆମେ ସବୁଆଡ଼େ ବିସ୍ତାର କର୍ମା, ସବୁଆଡ଼େ ପହଞ୍ଚାମା, ଘରେ ଘରେ ସମ୍ବଲପୁରୀ ଜିନିଷ୍ ବ୍ୟବହାର ହେଉଥିବାର କଥା। ଏନ୍ତାକି ସବୁ କିଛି ବେଡ଼ସିଟ୍ନୁ ନେଇକରି ଆମର ସମ୍ବଲପୁରୀ ଡ୍ରେସ୍, କୁର୍ତ୍ତି, ପାଇଜାମା, ସମ୍ବଲପୁରୀ ଡ୍ରେସ୍, ଗାଉନ୍, ଏନିଥିଙ୍ଗ ସବୁ କିଛି ପ୍ରୋଭାଇଡ଼୍ କର୍ମା। ଆରୁ ଆପଣଙ୍କୁ ଯଦି ଏଇଟା ନିଶ୍ଚୟ ଭଲ ଲାଗ୍ଲା, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବେ ଦେବେ। ଆଗ୍କେ ଆସିବା ଲାଗି ହେଉଛି ଆହୁରି କିଛି ନୂଆ ଏନ୍ତା କିଛି ହେବା ଲାଗି ଯାଉଛି, ଯେନ୍ଟାକି ଆପଣ ଭାବି ବି ନେଇଥିବେ, ଆର୍ ବହୁତ କିଛି ନୂଆ ନେଇକରି ଆସ୍ମା ସମ୍ବଲପୁରୀ ଶାଢ଼ୀ ରିଲେଟେଡ଼୍, ସମସ୍ତଙ୍କର ପାଖେ ସବୁ ଜିନିଷ୍ ପହଞ୍ଚାବାର୍ ଲାଗି ଚେଷ୍ଟା କରୁଛୁ, ଆଗ୍କେ ସିଓର କର୍ମା। ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଆର୍ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେମା।